ବିପଦ ସଂକୁଳ ଅବସ୍ଥାରେ ପାଠପଢ଼ା, ଘର କାନ୍ଥ ଫାଟି ଆଁ କରିଥିବା ବେଳେ ଛାତରୁ ଖସୁଛି ସିମେଣ୍ଟ। ଗଞ୍ଜାମ ଜିଲ୍ଲା ଗେରେଡ଼ା ଉଚ୍ଚ ବିଦ୍ୟାଳୟରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ଏବେ ବର୍ଷା ଦିନ ଥିବାରୁ କାନ୍ଥରେ ପାଣି ପଶିବା ସହ ଭୁଶୁଡ଼ି ପଡ଼ିବା ଭୟ ରହୁଛି। ଏଭଳି ଦୟନୀୟ ଅବସ୍ଥାରେ ଏଠାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। କେବଳ ସେତିକି ନୁହେଁ, ସ୍କୁଲରେ ଶୌଚାଳୟଟିଏ ନଥିବାରୁ ଖୋଲାରେ ମଳତ୍ୟାଗ କରୁଛନ୍ତି ପିଲାମାନେ। ବର୍ଷା ହେଲେ ପାଣି ଲିକ୍ ଅଛି, ଆଉ ବୟସରେ ଛାଲି କାନ୍ଥିରୁ ପଡ଼ିଥାଉଛି। ଆଉ ଆମ ଟିକେ ନୂଆ ବିଲ୍ଡିଂରେ ଦେଇଥିଲେ ଭଲ ହୁଅନ୍ତା। ଏଠିକାର କାନ୍ଥ ଗାଡ଼ ଖଣ୍ଡ ଖଣ୍ଡ ହୋଇ ଆମ ଉପରେ ପଡ଼ୁଛି, ବର୍ଷା ହେଲେ ପାଣି ପଡ଼ୁଛି। ଆମେ ଏଠି ବହୁତ ଭୟରେ ବସିଛୁ, କେତେବେଳେ କାନ୍ଥ ଗାଡ଼ ଆମ ଉପରେ ପଡ଼ିଯିବ ସେଇ ଭୟରେ ଆମେ ବହୁତ ଡରୁଛୁ। ବର୍ତ୍ତମାନକୁ ଶିକ୍ଷା ବ୍ୟବସ୍ଥାକୁ ଓଡ଼ିଶା ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି, ଡିମ୍ଡିମା ପିଟୁଛନ୍ତି ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଆମେ ଦେଖୁଛୁ। କିନ୍ତୁ ଆଜିକା ଯୁଗରେ ଗେରେଡ଼ା ଗ୍ରାମ ପଞ୍ଚାୟତ ହେଇକି ସେଠିକାର ସ୍କୁଲ ଆଜି ଏତେ ନିମ୍ନମାନର କାର୍ଯ୍ୟ ହେଉଛି ଯେ ବର୍ତ୍ତମାନ ଯେଉଁ ବିଲ୍ଡିଂ ବି ଚାଲିଛି, ଗୋଟେ କମ୍ପ୍ୟୁଟର ବିଲ୍ଡିଂ କମ୍ପ୍ୟୁଟର କ୍ଲାସ୍ କରିବା ପାଇଁ ସେଇଟା ବି ମାନେ ନିମ୍ନମାନର କାମ ଚାଲିଛି। 2010ରେ ବିଦ୍ୟାଳୟର କୋଠାଘର ନିର୍ମାଣ କରାଯାଇଥିଲେ ସୁଦ୍ଧା ନିମ୍ନମାନର କାମ ଯୋଗୁଁ କୋଠା ଭୁଶୁଡ଼ିବାକୁ ବସିଲାଣି। ଅନ୍ୟପକ୍ଷେ ଏବେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଥିବା ଶ୍ରେଣୀଗୃହ କାର୍ଯ୍ୟରେ ମଧ୍ୟ ଅନିୟମିତତା ଅଭିଯୋଗ ହୋଇଛି। ଗତ 4 ବର୍ଷ ହେବ କୋଠାଟି ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। 9 ବର୍ଷ ହେଲା ଅବସ୍ଥା ଖରାପ ହେଇ ବସିଲାଣି, ପୁରା ଛାଲ ବାହାରିଲା ବୋଲିକି ଏଇଟା ସବୁ ଫାଟି ବାହାରିଗଲାଣି। ଆଉ ରୁମ୍ ତ ଅଭାବ ରହିଛି, ତେଣୁକରି ବାଧ୍ୟ ହେଇ ପିଲାମାନଙ୍କୁ ଏଠି ବସିବାକୁ ପଡ଼ୁଛି। ଆଉ ରୁମ୍ ଏବେ 2ଟା ରୁମ୍ ସେପଟେ ତିଆରି ହେଇଛି, ଅର୍ଦ୍ଧନିର୍ମିତ ଅବସ୍ଥାରେ ଆଜି 5 ବର୍ଷ ହେଇଗଲା, ତେଣୁ ତା ପୁରାପୁରି ସମ୍ପୂର୍ଣ୍ଣ ହେଇପାରିନି। ହାଇସ୍କୁଲ ତ ବହୁତ ଦିନ ହେଲା ତିଆରି ହେଲାଣି, ୟା ଭିତରେ 2 ବର୍ଷ ଭିତରେ ବିଲ୍ଡିଂ ଷ୍ଟାର୍ଟ ହେଇଥିଲା, 2ଟା ନୂଆ ବିଲ୍ଡିଂ, ସେଇଟା ପ୍ରଶାସନିକ ଲୋକଟି ଗୁରୁତ୍ୱ ନ ରହିବାରୁ ସେ ନିମ୍ନମାନର କାମ ହେଇଗଲା। ଏହି ଗୃହଟି ଚାଲୁ ରହିଥିଲା କିନ୍ତୁ ଅସମାପ୍ତ ଅବସ୍ଥାରେ ଅଛି, କିନ୍ତୁ ଛାତ୍ରମାନେ ଭଙ୍ଗା ଘରେ ବସିକି ପାଠ ପଢ଼ୁଛନ୍ତି। ଆଚ୍ଛା, ତେଣୁ ସରକାର ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ଆପଣଙ୍କୁ ମାଧ୍ୟମରେ ସାମ୍ବାଦିକ ମାଧ୍ୟମରେ ଜଣାଇ ଦେଉଛୁ। ସଭିଏ ପଢ଼ିବେ ସଭିଏ ବଢ଼ିବେ ନାରା ଦେଉଛନ୍ତି ରାଜ୍ୟ ସରକାର, ମାତ୍ର ଏହା ପଛରେ ବାସ୍ତବତା କେତେ ତାହା ଗେରେଡ଼ା ହାଇସ୍କୁଲର ଅବସ୍ଥା ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦର୍ଗ ଷ୍ଟଟିନ୍।